ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଦୋବଲ ସେଣ୍ଡପୁର ଗେଙ୍ଗୁଟି ନଦୀ ଉପରେ ଥିବା ପୁରୁଣା ପୋଲ। ଲୋକଙ୍କ ଗମନାଗମନର ସୁବିଧା ଲାଗି ପୂର୍ତ୍ତ ବିଭାଗ ପକ୍ଷରୁ 10,76,55,247 ଟଙ୍କା ବ୍ୟୟରେ 2018 January 30 ଏକ ପୋଲର ନିର୍ମାଣ କାମ ଆରମ୍ଭ ହୋଇଥିଲା। ତେବେ ପୋଲର ନିର୍ମାଣ କାମ 2021 ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା ଲୋକଙ୍କ କାମରେ ଆସିନାହିଁ, ଫଳରେ ଯେଉଁ ଅସୁବିଧାକୁ ସେହି ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଯୋଗ ଅନୁଯାୟୀ ପୋଲର ଉଭୟ ପଟରେ ଥିବା ବେସରକାରୀ ଜମିକୁ ନେଇ ଜମିର ମାଲିକଙ୍କ ସହ ଆପୋଷ ବୁଝାମଣା ହୋଇନଥିବାରୁ ପୋଲଟି କାର୍ଯ୍ୟକ୍ଷମ ହୋଇପାରୁନଥିବା କହିବା ସହ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୋଲଟି 2 ବର୍ଷ ହେବ ପାଖାପାଖି ଡିପାର୍ଟମେଣ୍ଟ R&B ଡିପାର୍ଟମେଣ୍ଟ ତିଆରି କରିକି ଦେଇସାରିଲାଣି, କିନ୍ତୁ ତାର କାର୍ଯ୍ୟକ୍ଷମ ହେଇପାରୁନି, ଲୋକ ଚାଲିପାରୁନାହାନ୍ତି। ପୂର୍ବ ଭଳି ପ୍ରତିବର୍ଷ ବନ୍ୟାରେ ଛୋଟ ପୋଲଟି ବୁଡ଼ି ଯାଉଛି, ଅଣ୍ଟେ ପାଣିରେ ଲୋକ ପଶିକି ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି, ଯେଉଁଠି ଏଠି 4ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି ଏ ପୋଲ ଉପରେ ଦୋବଲ ବଜାରରୁ ମାର୍କେଟ କରି ଆସିବା ପାଇଁ। ନଦୀ ଉପରେ ଗୋଟେ ପୂର୍ବରୁ ଗୋଟେ ବ୍ରିଜ ଥିଲା ଯେ ଲୋଲେ ପୁଲ, ବନ୍ୟା ସମୟରେ ଯାତାୟାତରେ ବହୁତ ଅସୁବିଧା ହେଉଥିଲା। ମାନ୍ୟବର ପୂର୍ବତନ ବିଧାୟକ ମୁକ୍ତି ମଣ୍ଡଳ ଆସିଲା ପରେ ସେଠି ଗୋଟେ ହାଇ ଲେବୁଲ ପୋଲ ପାଇଁ 10 କୋଟି ଟଙ୍କା ମଞ୍ଜୁର କରିଥିଲେ, ସେ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି, କିନ୍ତୁ 2 ସାଇଡ଼ ଆପ୍ରୋଚ ରୋଡ଼ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏ ଅସୁବିଧା ରହିଛି ପ୍ରଶାସନିକ ଇଚ୍ଛା ଶକ୍ତିରେ, ପ୍ରଶାସନର ଅସହଯୋଗ ଫଳରେ ଯାହା ଛୋଟମୋଟ ସମସ୍ୟା ଅଛି ତା'ର ସମାଧାନ ହୋଇପାରୁନି, ଯାହାଫଳରେ ଲୋକମାନେ ସବୁଦିନ ଦୈନନ୍ଦିନ ହଇରାଣ ହେଉଛନ୍ତି। ଆଗାମୀ ଦିନରେ ବର୍ଷା ଦିନ ଅଛି, ନିଶ୍ଚିତ ଭାବରେ ଲୋକ ହଇରାଣ ହେବେ। ରାଜନୈତିକ ଇଚ୍ଛା ଶକ୍ତି ଏବଂ ପ୍ରଶାସନିକ ଉଦାସୀନତା, ଏଇଠି ଯେଉଁ ଶାସକ ଦଳ ଅଛି ତା'ର ଇଚ୍ଛା ଶକ୍ତି ନାହିଁ, ସେମାନେ କେବଳ ତୁଷ୍ଟିକରଣ ରାଜନୀତି କରନ୍ତି, ତୁଷ୍ଟିକରଣ ରାଜନୀତି ପାଇଁ ତାହା ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ଏଇଟା କେବଳ 8ଟି ପଞ୍ଚାୟତର କଥା ନୁହଁ, ଆମର ଭଦ୍ରକ ପାଖରୁ ପୁଣି ଯାଜପୁର ପର୍ଯ୍ୟନ୍ତ ଯେତେ ଲୋକ ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ ସେଠି ସେ ବ୍ରିଜ୍ ତିଆରି କରାଯାଇଥିଲା, ଯେଉଁଥିରେ କି 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେ ବ୍ରିଜ୍ ତିଆରି ସରିଗଲା ପରେ ବି 2 ଆପ୍ରୋଚ୍ କମ୍ପ୍ଲିଟ୍ କରାଯାଉନି ଏବଂ ସେ ବ୍ରିଜ୍ କି କାର୍ଯ୍ୟକାରୀ କରାଯାଉନାହିଁ। ସେପଟେ ଏହି ସମସ୍ୟା ନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରୁ କ'ଣ କହିଛନ୍ତି ଜିଲ୍ଲାପାଳ ଶୁଣନ୍ତୁ। ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି ତାକୁ ସମାଧାନ କରିବା ପାଇଁ। ନିଶ୍ଚିତ ରୂପେ ତାକୁ ଦେଖାଯିବ, ଫଲୋଅପ୍ କରାଯାଉଛି। ଏବେ ଦେଖିବା କଥା ଜିଲ୍ଲା ପ୍ରଶାସନ ଏହି ସମସ୍ୟାକୁ ଗୁରୁତର ସହ ନେଇ କେବେ କରୁଛି ସମାଧାନ ଏବଂ ଲୋକଙ୍କ ଉଦ୍ଦେଶ୍ୟରେ ବ୍ରିଜ୍କୁ କେବେ କରାଯାଉଛି ଲୋକାର୍ପଣ, ତାକୁ ହିଁ ଅପେକ୍ଷା। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।